ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଢେଙ୍କାନାଳ, ଅନୁଗୁଳ, ନବରଙ୍ଗପୁର ତିନୋଟି ଜିଲ୍ଲାରେ ଭ୍ୟାକେନ୍ସି ବାହାରିଛି। ଆରମ୍ଭ କରିବା ଢେଙ୍କାନାଳ ଜିଲ୍ଲାରୁ। ଭ୍ୟାକେନ୍ସିଟି ରହିଛି DSMHS ସ୍କୁଲରେ। ଲେକ୍ଚରର୍ ପଦବୀ ଖାଲି ରହିଛି, ତା ସହିତ ଆକାଉଣ୍ଟାଣ୍ଟ ପଦବୀ ମଧ୍ୟ ଖାଲି ରହିଛି। ଓଡ଼ିଆ, ଏଜୁକେସନ୍, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବଟନି, ଜୁଲୋଜି ଏସବୁ ବିଭାଗରେ ଗୋଟିଏ ଗୋଟିଏ ଲେକ୍ଚରର୍ ପଦବୀ ଖାଲି ରହିଛି ଏବଂ ଆକାଉଣ୍ଟାଣ୍ଟ ପଦବୀ ମଧ୍ୟ ଗୋଟିଏ ଖାଲି ରହିଛି, ଯେଉଁଥିପାଇଁ ଆପଣ ଗ୍ରାଜୁଏସନ୍ କମର୍ସରେ କରିଥିବା ଦରକାର। ଲେକ୍ଚରର୍ ପଦବୀ ପାଇଁ ଆପଣ ନିଜର ପୋଷ୍ଟ ଗ୍ରାଜୁଏସନ୍ 55% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କ ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ଏଥିପାଇଁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି କି ପୋଷ୍ଟ ମଧ୍ୟ ପଠାଇବାକୁ ପଡ଼ିବନି, କେବଳ ଆପଣଙ୍କୁ ଗୋଟେ ମେଲ୍ଟି ହିଁ କରିବାକୁ ପଡ଼ିବ। ନିଜର ବାୟୋଡାଟା ଅଥବା CV ଯାହାକୁ କୁହାଯାଏ ତାକୁ ଆପଣ ମେଲ୍ କରିବେ। ମେଲ୍ ଆଡ୍ରେସ୍ ସେଠି ଦେଖିପାରୁଛନ୍ତି, ଏଇ ଆଡ୍ରେସ୍ରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। 20 ଜୁନ୍ 2019 ଆଗରୁ ଆପଣଙ୍କୁ ମେଲ୍ଟି କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କେବଳ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ କେଉଁ ସ୍ଥାନରେ କେବେ ହେବ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଫୋନ୍ କରି ଅଫିସିଆଲି ଜଣାଇ ଦିଆଯିବ। ତା ସହିତ ଆପଣଙ୍କ ଯେଉଁ ସର୍ଭିସ୍ ପିରିୟଡ଼୍ ରହିଛି, ତା 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆପଣଙ୍କ ସର୍ଭିସ୍ ପିରିୟଡ଼୍ ରହିଛି, ଅର୍ଥାତ 99 ଦିନର ସର୍ଭିସ୍ ପିରିୟଡ଼୍ ରହିଛି ବେସିକ୍ ପିରିୟଡ଼୍, ତାପରେ ଆପଣଙ୍କର ରିନୁଆଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଯେଉଁ ଲେକ୍ଚରର୍ ପଦବୀ ରହିଛି, ସେଥିପାଇଁ ଆପଣଙ୍କୁ ଗୋଟେ ସପ୍ତାହରେ ମିନିମମ 18 କ୍ଲାସ୍ ଯେମିତି ହେଲେ କରିବାକୁ ପଡ଼ିବ। ଦ୍ୱିତୀୟ ରହିଛି, ଅନୁଗୁଳରେ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ପଦବୀଟା ନାଁ ରହିଛି ୱାର୍ଡ଼େନ୍ ପଦବୀ, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁବର୍ଣ୍ଣପଲ୍ଲୀରେ ଗୋଟିଏ ୱାର୍ଡ଼େନ୍ ପଦବୀ ଖାଲି ରହିଛି, ଯେଉଁଥିପାଇଁ କେବଳ ଅନୁଗୁଳ ଜିଲ୍ଲାର ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ବୟସ ରହିଛି 40 ରୁ 60 ବର୍ଷ। ତା ସହିତ ଆପଣଙ୍କର ପାରିଶ୍ରମିକ ରହିବ 5,000 ଟଙ୍କା ମାସିକ ପାରିଶ୍ରମିକ ଦିଆଯିବ। ଆବେଦନ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜ ଅନ୍ୟ ସବୁ ଡକ୍ୟୁମେଣ୍ଟର କପି ଆପଣଙ୍କୁ ବାଇ ପୋଷ୍ଟ ଅଥବା ବାଇ ପୋଷ୍ଟ ହିଁ ଆପଣ ପଠାଇବେ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ରହିଛି ଟୁ ଦ ପ୍ରିନ୍ସିପାଲ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁବର୍ଣ୍ଣପଲ୍ଲୀ, ପୋଷ୍ଟ ସେଗଡ଼, ପୋଲିସ୍ ଷ୍ଟେସନ୍ ପାଲହରା, ଡିଷ୍ଟ୍ରିକ୍ଟ ଅନୁଗୁଳ। ପିନ୍କୋଡ଼୍ ହେଉଛି 759119। ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 18 ଜୁନ୍ 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନ୍ଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ ଲେଖିବେ ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ୱାର୍ଡ଼େନ୍। ତୃତୀୟ ଶେଷ ପଦବୀ ରହିଛି ଆପଣଙ୍କର ନବରଙ୍ଗପୁରରେ, ଯେଉଁଥିରେ ଆପଣଙ୍କର PGT ଏବଂ TGT ପଦବୀ ଖାଲି ରହିଛି। ଜବାହର ନବୋଦୟ ବିଦ୍ୟାଳୟ ଖଟିଗୁଡ଼ାରେ ଆପଣଙ୍କ ଏହି ଭ୍ୟାକେନ୍ସିଟି ରହିଛି। PGTରେ ଦରମା ରହିଛି 27,500 ଟଙ୍କା, ଅନ୍ୟ ସବୁ ପଦବୀରେ ଦରମା ରହିଛି 26,250 ଟଙ୍କା। PGTରେ ଆପଣଙ୍କର ଇଂଲିଶ, ମ୍ୟାଥମେଟିକ୍ସ ଏବଂ ବାୟୋଲୋଜି ଗୋଟେ ଗୋଟେ ପଦବୀ ଖାଲି ରହିଛି। TGTରେ ହିନ୍ଦୀ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ PET ପୁରୁଷଙ୍କ କ୍ଷେତ୍ରରେ ଗୋଟିଏ ପଦବୀ ଖାଲି ରହିଛି ଏବଂ ଇଂଲିଶ ଡିପାର୍ଟମେଣ୍ଟରେ 2 ପଦବୀ TGTରେ ଖାଲି ରହିଛି। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ଆପଣଙ୍କୁ ବାଇ ପୋଷ୍ଟ ଆବେଦନ କରିପାରିବେ ଅଥବା ଆପଣ ନିଜେ ଯାଇ ମଧ୍ୟ ଅଫିସିଆଲି ଦାଖଲ କରିବେ, ନିଜ ଆପ୍ଲିକେସନ୍ ଫର୍ମଟି ଅଫିସିଆଲି ଦାଖଲ କରିପାରିବେ। ଆଡ୍ରେସ୍ଟି ହେଉଛି ଟୁ ଦ ଅଫିସ୍ ଅଫ୍ ଦ ପ୍ରିନ୍ସିପାଲ JNB ଖଟିଗୁଡ଼ା ନବରଙ୍ଗପୁର। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 10 ଜୁନ୍ 2019 ସୁଦ୍ଧା ବାଇ ପୋଷ୍ଟ ଅଥବା ପର୍ସନାଲି ଯାଇ ମଧ୍ୟ ଆପଣ ଦାଖଲ କରିବେ। ଆପଣଙ୍କ ଯେଉଁ ମେରିଟ୍ ଲିଷ୍ଟ ରହିଛି, ଫାଇନାଲ୍ ମେରିଟ୍ ଲିଷ୍ଟଟି, ତାହା June 3 ସୁଦ୍ଧା ଡିକ୍ଲେୟାର୍ କରାଯିବ। ଆଉ ତା ସହିତ ଆପଣଙ୍କ ଯେଉଁ PGT ପଦବୀ ରହିଛି, ସେଥିପାଇଁ 17 ଜୁନ୍ 2019, ଅନ୍ୟ ସବୁ ପଦବୀ ପାଇଁ 18 ଜୁନ୍ 2019 ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତା ସହିତ ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଛି। ତା ସହିତ ଆପଣଙ୍କ ଯେଉଁ ଏଇ ଯେଉଁ ରହିଛି ବୟସ ରହିଛି, ଏଥିପାଇଁ 60 ବର୍ଷ ମଧ୍ୟରେ ବୟସ ରହିଥିବା ଆବଶ୍ୟକ। ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କର ଏଠି ସାଇଟ୍ ଦେଖିପାରୁଛନ୍ତି NVSRO.com। ତା ସହିତ ଆଉ ଗୋଟେ ନବରଙ୍ଗପୁର ସାଇଟ୍ ଦିଆଯାଇଛି। ଏଇ ଦୁଇଟି ସାଇଟ୍ରେ ଆପଣ ଆପ୍ଲିକେସନ୍ ଫର୍ମ ଅନ୍ୟ ସବୁ ଡିଟେଲ୍ସ ମଧ୍ୟ ପାଇଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସବୁ PDFର ଲିଙ୍କ୍ ପାଇବେ, PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଏଥିପାଇଁ ଯେଉଁ ପଦବୀ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ, କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଡମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲ୍ର କମ୍ୟୁନିଟି ସେକ୍ସନ୍ରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନ୍ଷ୍ଟାଗ୍ରାମରେ ଆପଣ ଚ୍ୟାନେଲ୍କୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଇନ୍ଷ୍ଟାଗ୍ରାମ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।